ଅନ୍ତରାଷ୍ଟ୍ରୀୟରୁ ଅବସର ନେବା ପୂର୍ବରୁ ଧୋନିଙ୍କର ଶେଷ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ସହିତ। ସେତେବେଳେ ଧୋନି 2019 ବିଶ୍ୱକପ୍ ଖେଳୁଥାନ୍ତି। ବିଶ୍ୱକପର ଶେଷ ମ୍ୟାଚ୍ ଥିଲା ଧୋନିଙ୍କର ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 239 ରନର ଟାର୍ଗେଟ ରଖିଥିଲା। ପ୍ରଥମେ କେ ଏଲ୍ ରାହୁଲ 7ଟି ବଲରେ 1 ରନ୍ କରି ପ୍ୟାଭିଲିୟନ ଫେରିବା ସହିତ ରୋହିତ ଶର୍ମା ମଧ୍ୟ 4ଟି ବଲରେ 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ବିରାଟ କୋହଲି ମଧ୍ୟ 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଏକ ଦାୟିତ୍ୱହୀନ ସଟ୍ ପ୍ୟାଭିଲିୟନ ଫେରାଇ ଦେଇଥିଲା। ସେହି ସମୟରେ ମହେନ୍ଦ୍ର ସିଂ ଧୋନି ଭାରତର ମଙ୍ଗ ଧରିଥିଲେ। ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜା 116 ରନର ପାର୍ଟନରସିପ୍ କରିଥିଲେ। ଏହା ସମସ୍ତଙ୍କ ମନରେ ଆଶା ବଢ଼ାଇ ଚାଲିଥିଲା, ଭାରତ ଏ ମ୍ୟାଚ୍ରେ ବିଜେତା ହେବ। ସେହି ସମୟରେ 9ଟି ବଲରେ 24 ରନର ଦରକାର ଥିଲା, କିନ୍ତୁ ସମସ୍ତଙ୍କୁ ଏହା ଅସମ୍ଭବ ଲାଗୁଥାଇପାରେ। କ୍ରିଜରେ ମାହି ଅଛନ୍ତି ବୋଲି ଏହା ସମସ୍ତଙ୍କ ମନରେ ଆଶା ବଢ଼ାଇ ଚାଲିଥିଲା ମ୍ୟାଚ୍ ଭାରତ ଜିତିବ ବୋଲି। ସେହି ସମୟରେ ଧୋନି ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ସେହିଦିନଠାରୁ ମହେନ୍ଦ୍ର ସିଂ ଧୋନି ଆଉ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଫେରିନାହାନ୍ତି। ଆଜି ବି ପୁଣି ଆଶା ରଖିଛନ୍ତି ଦର୍ଶକମାନେ ପୁଣି ଧୋନିଙ୍କର ଯାଦୁ ଦେଖିବା ପାଇଁ।